ନମସ୍କାର, ଆଜିର ଖବରରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଇବା ସହିତ ଖବର ଆରମ୍ଭ କରୁଛି। ନମ୍ବର ୱାନ୍, ଏବେ ଏକ ଘଣ୍ଟାରେ ମିଳିବ ଜମିବାଡ଼ି କାଗଜପତ୍ର। ଜମିବାଡ଼ି କାଗଜପତ୍ର ପାଇଁ ଲୋକମାନଙ୍କୁ ଆଉ ମାସ ମାସ ଧରି ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଆସନ୍ତା ଏପ୍ରିଲ ପହିଲାରୁ ମାତ୍ର ଏକ ଘଣ୍ଟା ମଧ୍ୟରେ ସବୁ ଜମିବାଡ଼ି କାଗଜପତ୍ର ମିଳିପାରିବ। ସବ୍ ରେଜିଷ୍ଟର ଅଫିସରରେ ପଞ୍ଜୀକରଣ ପରେ ସେହିଦିନ ଅପରାହ୍ନରେ ମିଳିବ ସବୁ ତଥ୍ୟ। ଏ ସମ୍ପର୍କରେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ରାଜସ୍ୱ ସଚିବ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଆସନ୍ତା ଫେବୃଆରୀ 10ରେ ମୋ ସରକାର ଅଧୀନକୁ ଆସିବ ରାଜସ୍ୱ ବିଭାଗ। ନମ୍ବର 2, ଫେବୃଆରୀ 5ରେ ବନ୍ଦ ରହିବ ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟରେ ସ୍ଥାୟୀ ବେଞ୍ଚ ସ୍ଥାପନ ଦାବି ଓ BCIକୁ ଓଡ଼ିଶା ରାଜ୍ୟ ବାର୍ କାଉନସିଲ୍ ପ୍ରସ୍ତାବ ନେଇ ପ୍ରତିବାଦ ସ୍ୱରୂପ ଫେବୃଆରୀ 5ରେ ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ପଶ୍ଚିମ ଓଡ଼ିଶା ହାଇକୋର୍ଟରେ ସ୍ଥାୟୀ ବେଞ୍ଚ ଗଠନ ନେଇ ଓକିଲମାନେ ଦୀର୍ଘଦିନ ହେବ ଆନ୍ଦୋଳନ ଜାରି ରଖିଛନ୍ତି। ଏହି କ୍ରମରେ ପଶ୍ଚିମ ଓଡ଼ିଶାର ସମସ୍ତ ବାର୍ର ଓ ଓକିଲ ସଂଘଙ୍କ ମିଳିତ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଫେବୃଆରୀ 5ରେ ପଶ୍ଚିମ ଓଡ଼ିଶା ବନ୍ଦ ନେଇ ନିଷ୍ପତ୍ତି ହୋଇଛି। ବନ୍ଦ ବେଳେ ଦୋକାନ ବଜାର, ସରକାରୀ ଅଫିସ୍ ବନ୍ଦ କରାଯିବ ନେଇ ନିଷ୍ପତ୍ତି ନିଆଯାଇଛି। ନମ୍ବର 3, ଏବେ ଓଳିଏରୁ ବାହାରିବ ଡିଜେଲ। ବର୍ଜ୍ୟବସ୍ତୁ ପରିଚାଳନା ଓ ଅପସାରଣ କ୍ଷେତ୍ରରେ ଇତିହାସ ରଚିଲା ପୂର୍ବତଟ ରେଳପଥ। ବର୍ଜ୍ୟବସ୍ତୁରୁ ଶକ୍ତି ଉତ୍ପାଦନ କ୍ଷେତ୍ରରେ ଦେଶର ପ୍ରଥମ ସରକାରୀ ପ୍ରକଳ୍ପ କାର୍ଯ୍ୟକ୍ରମ। ପଲିକ୍ରାକ୍ ବୈଷୟିକ ଓ ପ୍ରଯୁକ୍ତି ପ୍ରଣାଳୀ ବ୍ୟବହୃତ। ଭିତ୍ତିପ୍ରସ୍ତରଠାରୁ କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ମାତ୍ର 3 ମାସ ସମୟ ଅବଧିରେ ସମ୍ପୂର୍ଣ୍ଣ ହେଲା ଏହି ପ୍ରକଳ୍ପ। ଥରକୁ 500 କିଲୋଗ୍ରାମ ବର୍ଜ୍ୟବସ୍ତୁର କାର୍ଯ୍ୟକ୍ଷମତା ନେବା ନେଇ ସୂଚନା। ସମସ୍ତ ପ୍ରକାର ବର୍ଜ୍ୟବସ୍ତୁ ତଥା ପ୍ଲାଷ୍ଟିକ୍, ଇୱେଷ୍ଟ ପ୍ରଯୁକ୍ତି ବର୍ଜ୍ୟବସ୍ତୁ ଗୁଡ଼ିକ ହାଲୁକା ଡିଜେଲ ତେଲରେ ରୂପାନ୍ତରିତ ହେବ, ଯାହାକି ହାଲୁକା ଜାଳେଣି ଭାବେ ବ୍ୟବହୃତ ହୋଇପାରିବ। ରେଲୱେ ବୋର୍ଡ ରୋଲିଂ ଷ୍ଟକ୍ ସଦସ୍ୟ ଶ୍ରୀ ରାଜେଶ ଅଗ୍ରୱାଲଙ୍କ ଦ୍ୱାରା ପୂର୍ବତଟ ରେଳପଥର ମହାପ୍ରବନ୍ଧକ ଉପସ୍ଥିତିରେ ଏହି ପ୍ରକଳ୍ପ ଉଦ୍ଘାଟିତ ହୋଇଛି। ଏଣିକି ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁକୁ ପରିଚାଳନା ଦ୍ୱାରା ପରିବେଶର ପ୍ଲାଷ୍ଟିକ୍ ଜନିତ ପ୍ରଦୂଷଣ ଭୟରୁ ମୁକ୍ତି ମିଳିବ ବୋଲି ରେଳବାଇ ପକ୍ଷରୁ ସୂଚନା ମିଳିଛି। ନମ୍ବର 4, କ୍ୟାପିଟାଲ ହସ୍ପିଟାଲରେ ଅଧା ଖାଲି ପଡ଼ିଛି ଷ୍ଟାଫ୍ ନର୍ସ ପଦବୀ। କ୍ୟାପିଟାଲ ହସ୍ପିଟାଲରେ ଅଧା ଷ୍ଟାଫ୍ ନର୍ସ ପଦବୀ ଖାଲି ପଡ଼ିଛି। 557 ଶଯ୍ୟା ବିଶିଷ୍ଟ ହସ୍ପିଟାଲରେ ଅଛନ୍ତି ମାତ୍ର 82 ଜଣ ଷ୍ଟାଫ୍ ନର୍ସ। ରାଜ୍ୟ ସରକାର କ୍ୟାପିଟାଲ ହସ୍ପିଟାଲକୁ ଏକ ଉନ୍ନତମାନର ହସ୍ପିଟାଲରେ ପରିଣତ କରିବା ପାଇଁ ଯୋଜନା କରୁଛନ୍ତି। ଗତବର୍ଷ ଗାନ୍ଧୀ ଜୟନ୍ତୀରୁ କ୍ୟାପିଟାଲ ହସ୍ପିଟାଲରେ ମୋ ସରକାର ଯୋଜନା ଆରମ୍ଭ ହୋଇଛି। ଗୋଟିଏ ପରେ ଗୋଟିଏ ନୂଆ ବିଭାଗ ହସ୍ପିଟାଲରେ ଖୋଲାଯାଉଛି, ମାତ୍ର ଷ୍ଟାଫ୍ ନର୍ସ ପଦବୀ ପୂରଣ କରାଯାଉନାହିଁ। ଏଭଳି ପରିସ୍ଥିତିରେ ରୋଗୀଙ୍କୁ କିଭଳି ଉନ୍ନତମାନର ସେବା ମିଳିବ ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନମ୍ବର 5, ଫେବୃଆରୀ 1ରୁ ଖଣ୍ଡଗିରି ମେଳା ଓ 5ରୁ ଯାତ୍ରା। ମାଘ ସପ୍ତମୀରୁ ଆରମ୍ଭ ହେବ ଖଣ୍ଡଗିରି କୁମ୍ଭମେଳା। ସାଧୁସନ୍ତଙ୍କ ସମାଗମ ସହ ବସିବ ଅସ୍ଥାୟୀ ବଜାର। ତେବେ ମେଳାର ମଧ୍ୟକ୍ରମରୁ ଆକର୍ଷଣ ସାଜିବ ଖଣ୍ଡଗିରି ଯାତ୍ରା ସମର। ଫେବୃଆରୀ 1ରୁ ସାଧୁସନ୍ତଙ୍କ ସମାଗମ ହେବାକୁ ଥିଲା ବେଳେ 5ରୁ ଆରମ୍ଭ ହେବ ଯାତ୍ରା। ଏଥର ଖଣ୍ଡଗିରି ଯାତ୍ରା ମଇଦାନକୁ 12ଟି ଯାତ୍ରା ଦଳ ଓହ୍ଲାଇଥିଲା ବେଳେ 6ଟି ସ୍ଥାନରେ ଯାତ୍ରା ମଞ୍ଚସ୍ଥ ହେବ। ମାତ୍ର ଚଳିତ ବର୍ଷ ବରମୁଣ୍ଡା ବାରଭୁଜା କମିଟି ପକ୍ଷରୁ ଯାତ୍ରା ଦେଖିବାକୁ ସୁଯୋଗ ମିଳିବ ନାହିଁ। ତେବେ ଏହି କମିଟି ପକ୍ଷରୁ ଆସୁଥିବା କୋଣାର୍କ ଶିବାନୀ ଗଣନାଟ୍ୟକୁ ଏଥର ଅନ୍ୟ ଯାତ୍ରା ପେଣ୍ଡାଲରେ ଦେଖିବାର ସୁଯୋଗ ମିଳିବ। ନମ୍ବର 5, ବିଜେପି କଲେଜକୁ ମୁଖ୍ୟମନ୍ତ୍ରୀଙ୍କ ଭେଟି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ବିଜେପି କଲେଜର ନବୀକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ ନୂତନ କ୍ୟାଣ୍ଟିନ୍ର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଓ ଭିନ୍ନକ୍ଷମ ସଶସ୍ତ୍ରୀକରଣ ମନ୍ତ୍ରୀ ଅଶୋକ ପଣ୍ଡା ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ କଲେଜର ପ୍ରବେଶ କରିବା ସମୟରେ ଛାତ୍ରଛାତ୍ରୀମାନେ ତାଙ୍କୁ ମାନବ ଶୃଙ୍ଖଳ ଜରିଆରେ ସ୍ୱାଗତ କରିଥିଲେ। ପ୍ରଥମେ ନବୀନ କ୍ୟାମ୍ପସରେ ଥିବା ମହାତ୍ମା ଗାନ୍ଧୀ ଓ ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହାପରେ କଲେଜରେ 600 ଶଯ୍ୟା ବିଶିଷ୍ଟ ଛାତ୍ରାବାସ, 585 ଶଯ୍ୟା ବିଶିଷ୍ଟ ଛାତ୍ରୀନିବାସ ଓ ମୁଖ୍ୟ ପ୍ରବେଶ ପଥ ନବୀକରଣ ଲାଗି ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍ତି। ନମ୍ବର 6, ବଢ଼ିବ ଗ୍ୟାସ୍ ପାଇପ୍ଲାଇନ୍ ବ୍ୟବସ୍ଥା। ଦେଶର ବିଭିନ୍ନ ରାଜ୍ୟରେ ଚାଲିଥିବା ଗ୍ୟାସ୍ ଭିତ୍ତିଭୂମିର ପ୍ରକଳ୍ପ ଏବଂ କାର୍ଯ୍ୟରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ସହଯୋଗ ଓ ସମର୍ଥନ ଦିଅନ୍ତୁ ବୋଲି ନୂଆଦିଲ୍ଲୀଠାରେ ଆୟୋଜିତ ପ୍ରାକୃତିକ ଗ୍ୟାସ୍ ସମ୍ମିଳନୀ 2020ରେ ଯୋଗ ଦେଇ ଆହ୍ୱାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହା ବ୍ୟତୀତ ଭାରତକୁ ଗ୍ୟାସ୍, ଶ୍ରୀ ପ୍ରଧାନ କହିଛନ୍ତି ଯେ କେନ୍ଦ୍ର ସରକାର ଭାରତକୁ ଗ୍ୟାସ୍ ଆଧାରିତ ଅର୍ଥନୀତି କରିବା ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ଚଳିତ ଆର୍ଥିକ ବର୍ଷ ଘରୋଇ ଗ୍ୟାସ୍ ଉତ୍ପାଦନରେ ଅଭିବୃଦ୍ଧି ଘଟିବାର ମଧ୍ୟ ସମ୍ଭାବନା ରହିଛି। ପ୍ରଥମ ଥର ପାଇଁ ଭାରତ ସରକାର ପୂର୍ବ ଏବଂ ଉତ୍ତର ପୂର୍ବ ଅଞ୍ଚଳରେ ଗ୍ୟାସ୍ ପାଇପ୍ଲାଇନ୍ କାମରେ 10,500 କୋଟି ଟଙ୍କା ବିନିଯୋଗ କରୁଛନ୍ତି। କଚ୍ଛରୁ କୋହିମା ଏବଂ କାଶ୍ମୀରରୁ କୋଚି ପର୍ଯ୍ୟନ୍ତ ଗ୍ୟାସ୍ ପାଇପ୍ଲାଇନ୍ ବ୍ୟବସ୍ଥାର ପ୍ରସ୍ତୁତି ଚାଲିଛି। ନମ୍ବର 7, ବଦଳିଲା ମନ୍ କି ବାତ୍ ସମୟ। ରେଡିଓ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କ ସହ କଥାବାର୍ତ୍ତା ହେବା ପାଇଁ ଆୟୋଜିତ ହେଉଥିବା କାର୍ଯ୍ୟକ୍ରମ ମନ୍ କି ବାତ୍ ଏଥର ଦିନ 11ଟା ପରିବର୍ତ୍ତେ ସନ୍ଧ୍ୟା 6ଟାରେ ପ୍ରସାରିତ ହେବ। ଜାନୁଆରୀ ମାସରେ ହେବାକୁ ଥିବା ମନ୍ କି ବାତ୍ କାର୍ଯ୍ୟକ୍ରମରେ ସମୟର ପରିବର୍ତ୍ତନ କରାଯାଇଛି।
ଏଥର ରବିବାର ଜାନୁଆରୀ 26 ତାରିଖରେ ପଡ଼ିଥିବାରୁ ସମୟରେ ପରିବର୍ତ୍ତନ କରାଯାଇଛି। ନମ୍ବର 8 ଅକ୍ସଫୋର୍ଡ଼ ଡିକ୍ସନାରୀରେ ସ୍ଥାନ ପାଇଲା 26ଟି ନୂଆ ଭାରତୀୟ ଶବ୍ଦ। ପ୍ରତିବର୍ଷ ଅକ୍ସଫୋର୍ଡ଼ ଡିକ୍ସନାରୀରେ କିଛିଟା ନୂଆ ଶବ୍ଦ କଥିତ ହୋଇଥାଏ, ବାକ୍ୟାଂଶ ଆଦି ଯୋଡ଼ି ହୋଇଥାଏ। ଗତ କିଛି ବର୍ଷ ମଧ୍ୟରେ ଅନେକ ଭାରତୀୟ ଶବ୍ଦ ଅକ୍ସଫୋର୍ଡ଼ ଡିକ୍ସନାରୀରେ ସ୍ଥାନ ପାଇସାରିଛି। ଏ ବର୍ଷ ମଧ୍ୟ 26ଟି ଭାରତୀୟ ଇଂରାଜୀ ଶବ୍ଦ ଏହି ଡିକ୍ସନାରୀରେ ସ୍ଥାନ ପାଇଛି। ସେଗୁଡ଼ିକ ମଧ୍ୟରୁ ରହିଛି ଆଣ୍ଟି, ବଷ୍ଟନ୍, ଡିମ୍ଡ, ୟୁନିଭର୍ସିଟି, ଏଫ୍ଆଇଆର୍, ନନ୍ଭେଜ୍, ରେଡ୍ରେସୁଲ, ଟେମ୍ପୁ, ଟ୍ୟୁବ୍ଲାଇଟ୍, ଭେଜ୍, ଭିଡ଼ିଓଗ୍ରାଫିକ୍, ଡବା, ଆଧାର, ଚାୱେଲ, ହର୍ତାଲ, ସାଦି ଇତ୍ୟାଦି। ନମ୍ବର 8 ସମସ୍ତ ବେସରକାରୀ କଲେଜରେ ଭାଙ୍ଗିଲା ପରିଚାଳନା କମିଟି। ରାଜ୍ୟ ସରକାର ଡିଗ୍ରୀ କଲେଜରେ ଗଭର୍ଣ୍ଣିଂ ବଡି ବା ପରିଚାଳନା ସମିତିକୁ ଭଙ୍ଗ କରିଛନ୍ତି। କାଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇ ରାଜ୍ୟର ସମସ୍ତ ବେସରକାରୀ ଅନୁଦାନପ୍ରାପ୍ତି ଡିଗ୍ରୀ କଲେଜ ଗଭର୍ଣ୍ଣିଂ ବଡି ଭାଙ୍ଗି କରାଯାଇଛି। କେବଳ ସେତିକି ନୁହେଁ, ଏହା ନିର୍ଦ୍ଦେଶକୁ ହାଲକା ବା ତତ୍କାଳ କାର୍ଯ୍ୟକାରୀ କରିବାକୁ କୁହାଯାଇଛି। ଏଥିସହ ଏଡିଏମ୍ ଜିଲ୍ଲା ମୁଖ୍ୟାଳୟରେ ଥିବା କଲେଜରେ ପରିଚାଳନା ସମିତି ଅଧ୍ୟକ୍ଷ ଭାବେ କାର୍ଯ୍ୟ କରିବେ। ସେହିଭଳି ଜିଲ୍ଲା ସଦର ମହକୁମା ବାହାରେ ଥିବା କଲେଜଗୁଡ଼ିକରେ ଉପଜିଲ୍ଲାପାଳ ପରିଚାଳନା କମିଟିର ଅଧ୍ୟକ୍ଷ ରହିବେ। ତେବେ ସ୍ୱୟଂଶାସିତ ମହାବିଦ୍ୟାଳୟ ଓ ସଂଖ୍ୟାଲଘୁ ସମ୍ପ୍ରଦାୟ ଦ୍ୱାରା ଗଠନ ହୋଇଥିବା କଲେଜଗୁଡ଼ିକୁ ଏଥିରୁ ବାଦ୍ ଦିଆଯାଇଛି। ନମ୍ବର 9 ଏଥର ପତାକା ଉତ୍ତୋଳନ କରିବେ ନାହିଁ ମୁଖ୍ୟମନ୍ତ୍ରୀ। ଚଳିତ ବର୍ଷ ଗଣତନ୍ତ୍ର ଦିବସ ଉପଲକ୍ଷେ ଆୟୋଜିତ ହେବାକୁ ଥିବା କାର୍ଯ୍ୟକ୍ରମରେ ପତାକା ଉତ୍ତୋଳନ କରିବେ ନାହିଁ ମୁଖ୍ୟମନ୍ତ୍ରୀ। ପ୍ରତିବର୍ଷ ଗଣତନ୍ତ୍ର ଦିବସରେ ମୁଖ୍ୟମନ୍ତ୍ରୀ କଟକରେ ପତାକା ଉତ୍ତୋଳନ କରିଥାନ୍ତି, ହେଲେ ଚଳିତ ବର୍ଷ ମୁଖ୍ୟମନ୍ତ୍ରୀ କଟକ ଯିବେ ନାହିଁ ବୋଲି ଜଣାପଡ଼ିଛି। ଚଳିତ ବର୍ଷ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ କଟକରେ ପତାକା ଉତ୍ତୋଳନ କରିବେ ବୋଲି ଜଣାପଡ଼ିଛି। ନମ୍ବର 10 ନ୍ୟୁଜିଲାଣ୍ଡ ବିପକ୍ଷରେ ଜିତିଲା ଭାରତ। ନ୍ୟୁଜିଲାଣ୍ଡ ଗସ୍ତରେ ବିଜୟରୁ ଯାତ୍ରା ଆରମ୍ଭ କଲା ଭାରତ। ଆଜି ଅକ୍ଲ୍ୟାଣ୍ଡ ଖେଳାଯାଇଥିବା ପ୍ରଥମ T20 ଘରୋଇ ନ୍ୟୁଜିଲାଣ୍ଡକୁ ଭାରତ 6 ୱିକେଟରେ ପରାସ୍ତ କରିଛି। 204 ରନ୍ ପିଛା କରୁଥିବା ଭାରତୀୟ ଦଳ ଶେଷ ଓ ଗୋଟିଏ ଓଭର ବାକି ଥାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ଶ୍ରେୟ ରାୟର ଧୂଆଁଧାର ବ୍ୟାଟିଂ କରି ଦଳକୁ ବିଜୟ ଦେବାରେ ପ୍ରମୁଖ ଭୂମିକା ନିଭାଇଥିଲେ। ଏହା ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆପଣମାନଙ୍କୁ ଏଇଟା ଭଲ ଲାଗିଥିବ। ରହୁଛି, ନମସ୍କାର।